ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ମିନି ବ୍ଲଗ୍ରେ ଆମେ ଯାଉଛୁ ଚିନା ତିରୁପତି। ତିରୁପତି ତ ଆପଣମାନେ ଶୁଣିଥିବେ। ଇଏ ହେଉଛି ଚିନା ତିରୁପତି, ମାନେ ଛୋଟ ତିରୁପତି। ଠାକୁରଙ୍କ ସେଇ ଗୋପାଳ ଠାକୁରଙ୍କର ମନ୍ଦିର, କିନ୍ତୁ ଛୋଟ ତିରୁପତି। ତ ଆଜି ଶନିବାର ଅଛି। ଶନିବାର ଛୋଟ ଚିନା ତିରୁପତିରେ ବହୁତ ଭିଡ଼ ରୁହେ। ସେଠି ପ୍ରସାଦ ସେବନ ହୁଏ ଆଉ ବହୁତ ଭିଡ଼ ବି ରହିଥାଏ। ଲୋକମାନେ ବହୁତ ଆସନ୍ତି। ତ ସେଠୁ ଆମେ କ'ଣ କଲୁ ନା, ନଡ଼ିଆ, କଦଳୀ, ତୁଳସୀ ପତ୍ର ସେଠୁ ନେଇକି ଆସିଲୁ। ସ୍ୱାମୀ ନଡ଼ିଆ ଭାଙ୍ଗିଲେ। ନଡ଼ିଆ ଭାଙ୍ଗିକି ପଲିଥିନ୍ ଜରିରେ ରଖିଲୁ। ଆମର ସିନା ଓଡ଼ିଶାରେ ଆମର ପଲିଥିନ୍ ଏଲାଉ ନାହିଁ, କିନ୍ତୁ ଏଠି ଅଛି। ପଲିଥିନ୍ରେ ପ୍ରସାଦ ନେଇକି ଆମେ ମନ୍ଦିର ଭିତରକୁ ପଶିଲୁ। ଆଉ ମନ୍ଦିର ଭିତରେ ପଶିଲୁ, ସେଠୁ କ'ଣ ନା ଆମର ଦିଆଯାଉଥିଲା। ଚିନା ତିରୁପତି ଯିବ ମାନେ ଗୋପାଳ ଠାକୁରଙ୍କର ଆମର ଲଗେଇଲୁ, ଚନ୍ଦନ ଟୀକା ଲଗେଇଲୁ। ଲଗେଇ ସାରିକି ସମସ୍ତେ ଆମେ ଟିକେ, ଯେତିକି ଆମେ ଯାଇଥିଲୁ, ଓଡ଼ିଆ ଫ୍ୟାମିଲି ଯାଇଥିଲୁ, ସମସ୍ତେ ଟିକେ ଆମେ ଫେସ୍ ଦେଖେଇଦେଲୁ କେମିତି ଠାକୁରଙ୍କର ଚନ୍ଦନ ଲଗେଇଛୁ। ଲଗେଇକି ଆମେ ପୁଣି ଏଗେନ୍ ଧରିଲୁ, ଲାଇନ୍ ଧରିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବା ବୋଲି। ତ ମୋବାଇଲ, ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ। ତ ସେଠି ଏଣ୍ଟ୍ରି ପଏଣ୍ଟ ଅଛି। ଭଗବାନଙ୍କ ଭିତରେ ଅଛନ୍ତି, ତ ସିକ୍ୟୁରିଟି ଅଛନ୍ତି, ତ ଅଛନ୍ତି, ତ ମୋବାଇଲ ଏଲାଉ ନାହିଁ। ତ ଭଗବାନଙ୍କୁ ଦର୍ଶନ କରିକି ଏକ୍ଜିଟ୍ ଗେଟ୍ ପଟେ ଆମେ ବାହାରିଲୁ। ସେଠୁ ଆସିକି ଟିକେ ଫଟୋ ଉଠେଇଲୁ। ଫଟୋ ଉଠେଇକି ଏଠି ଆମର ଅଛି, ପଇସାକୁ ଏଠି ମାନେ ମ୍ୟାଗ୍ନେଟ୍ ଟାଇପ୍ର ଅଛି। ବିଶ୍ୱାସ କରନ୍ତି, ପଇସା ମନ୍ଦିର ଆସିଲେ ଲଗାନ୍ତି। ତ ଫାର୍ଷ୍ଟ ଟାଇମ୍ ଆମେ ଆସିଥିଲୁ, ଲଗେଇଥିଲୁ, ଲାଗିଥିଲା। ଏଥର ଲାଗିଲାନି। ତା ସହିତ ପ୍ରବଳ ବି ଭୋକ କଲାନି, ଟାଇମ୍ ବି ବହୁତ ହେଇଗଲାନି। ଝିଅ ଲଗାଉଛି, ତାକୁ ଆମେ କହିଲୁ, ଲାଗୁନାହିଁ ମାମା, ଚାଲ ଏଥର ଲାଇନ୍ ଧରିବା, ପ୍ରସାଦ ଖାଇବା ପାଇଁ ଯିବୁ ଆମେ। ତ ଆମେ ଏବେ ଅଙ୍କଲଙ୍କ ପଛପଟରୁ ଲାଇନ୍ ଧରିଲୁ। ଦେଖନ୍ତୁ କେତେ ଲୋକ ପ୍ରସାଦ ଖାଇବେ। ଅଲରେଡ଼ି ମାନେ 3 ଘଣ୍ଟା ଆଗରୁ ପ୍ରସାଦ ଖାଇବା ପାଇଁ ବସି, ମାନେ ଲୋକ ଯେତେ ଗଲେଣି, ପୁଣି ଯେତେ ଯାହା ବସିଛନ୍ତି ଦୁଇ ସାଇଡ଼୍ରେ। ପ୍ରସାଦ ସେ ସାଇଡ଼୍ରେ ଗୋଟେ ଲାଇନ୍ରେ ଦିଆହେଉଛି, ଏପଟ ସାଇଡ଼୍ରେ ଗୋଟେ ଲାଇନ୍ରେ ଦିଆହେଉଛି। ଆମେ ଏପଟ ସାଇଡ଼୍ର ଲାଇନ୍ରେ ଧରିଲୁ। ତ ପ୍ରସାଦରେ କ'ଣ ଅଛି ନା, ଭାତ ଅଛି, ସାମ୍ବର ଅଛି, ନଡ଼ିଆ ଚଟଣି ଅଛି, ଲେମନ୍ ରାଇସ୍ ଅଛି। ସେତିକ ମୋ ଝିଅର ବହୁତ ଫେଭରେଟ୍। ତ ତା ଆଗରୁ ବି ଆଇଟମ୍ ଥିଲା, ତ ଟାଇମ୍ ହେଇଗଲାଣି, ସେସବୁ ଆଇଟମ୍ ସରିଗଲାଣି। ତ ସମସ୍ତେ ଆମେ ଖାଇବା ପାଇଁ ବସିଯାଇଛୁ, ପ୍ରସାଦ ଖାଇବା ପାଇଁ ବସିଯାଇଛୁ। ତ ପ୍ରସାଦ ଖାଇସାରିଲୁ। ଖାଇସାରିକି ସେଠି ଆମର ଦାନ ଦିଆହେଉଛି। ତୁମର ସକ୍ଷମ ହିସାବରେ ତୁମେ ଯେତିକ ଦାନ ଦେଇପାରିବ, ମନ୍ଦିରକୁ ଡୋନେଟ୍ କରିପାରିବ। ତ ଆମ ଆମ ସକ୍ଷମ ହିସାବରେ ଆମେ ଡୋନେଟ୍ କଲୁ। ସେଠୁ ଡୋନେଟ୍ କରିସାରିକି ମନ୍ଦିରର ଗୋଟେ ଜାଗାରେ ଅଛି ତଳ କ'ଣ ନା ଦେଖାଯାଉଛି ନା ପାତାଳ ଗଙ୍ଗା। ପଥର ତ ବୋଲି ଏଠୁ ତ ପାଣି କୋଉଠୁ ମାନେ ପାତାଳ ଆସୁଛି କହ? ଗଙ୍ଗାରେ ଆମର ପାଣି ଅଟୋମେଟିକ୍ ସବୁବେଳେ ସେଇ ଜାଗାରେ ଥାଏ। ଆଉ ସେଠିକି ଗଲା ମାନେ ପାଣି ବାହାର କରିକି ସେଇ ପାଣିକୁ ମୁଣ୍ଡରେ ଛିଞ୍ଚନ୍ତି। ଗୋଟେ ଅଛି ତାଙ୍କର, ମାନେ ଗୋଟେ ଅଛି, ମନ୍ଦିର ଗଲା ମାନେ ସେଠୁ ପାଣି ବାହାର କରିକି ଛିଞ୍ଚିବୁ। ସେଠୁ ବାହାର କରିକି ଆସିଲା ପରେ ଝିଅ ଏଠି ପଇସା ମାଗୁଛି, ଏଠି ଦାନ କରିବ। ତାର ଟିକେ ଆଦତ ଅଛି, ସେ ଯେଉଁଠିକି ଯିବ ମାନେ ସେ ଦାନ କରିବ। ତ ସେଠି ଦାନ କରି ପୁରା ସାରିକି ଟିକେ ମେଳା ବୁଲିଲୁ। ମେଳା ଟାଇପ୍ର ଟିକେ ବସିଥିଲା। ତ ମେଳା ବୁଲି ବୁଲାକି ଏଗେନ୍ ଆମେ ପୁଣି ଘରକୁ ରିଟର୍ଣ୍ଣ କଲୁ। ଝିଅ ବହୁତ ଖୁସି ଅଛି, ତ ସେ ଏନ୍ଜୟ କରିକି ଘରକୁ ଫେରୁଛି। ଆମେ ଯାଉଛୁ, ଟାଇମ୍ ବି ଅଲରେଡ଼ି ହେଲାନି। ପୁଣି ଦେଖା ହେବ ଆଗାମୀ ମିନି ବ୍ଲଗ୍ରେ।